ଭାଇ ମାନେ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଜାଗାକୁ ନେଇକି ଆସିଛି ଯେଉଁ ଜାଗାକୁ ବୈଜ୍ଞାନିକ ମାନେ ବି ଜାଣିପାରିଲେନି ଏ ଜାଗାରେ ଏମିତି କ'ଣ ଅଛି। ଆପଣମାନେ ଦେଖନ୍ତୁ ପାଣି ଯାଉଛି, ପାଣିଟା ସେଇଟା ହେଉଛି ଉପର, ଏପଟେ ଅଛି ତଳ। ଆମେମାନେ ପାଠରେ ପଢ଼ିଥିଲେ ଯେ ପାଣିଟା ସବୁବେଳେ ତଳକୁ ହିଁ ଯାଏ, ତଳକୁ ଗତି କରେ। ଆପଣମାନେ ପାଣି ଛୁଆଟେ ପକାଇଲେ ମଧ୍ୟ ଯେଉଁପଟକୁ ଗଡ଼ାନ୍ତି ସେ ସେପଟକୁ ଯିବ, ଏଠି ନା କିନ୍ତୁ ତାର ଓଲଟାଟା ହେଉଛି। ପାଣି ଯଦି ଆପଣମାନେ ପକାଉଛନ୍ତି ନା ପାଣିଟା ପାହାଡ଼ ଉପରକୁ ଯାଉଛି। ଏଇ ଯେଉଁ ପାଣି ଏବେ ଯାଉଛି ଆପଣମାନେ ଲାଗୁଥିବ ପାହାଡ଼ ଉପରୁ ତଳକୁ ପାଣି ଆସୁଛି, କିନ୍ତୁ ସେମିତି ଜମାରୁ ନୁହଁ, ତଳୁ ପାଣିଟା ପାହାଡ଼ ଉପରକୁ ଯାଉଛି। ତ ପ୍ରୁଫ୍ କରିବା ପାଇଁ ମୋ ଘରେ ଗୋଟେ ଡଙ୍ଗା ଅଛି, ଡଙ୍ଗାଟା ଚାଲନ୍ତୁ ଭସେଇବା, ଦେଖିବେ ଆପଣମାନେ ଡଙ୍ଗାଟା ତଳ ଆଡ଼େ ଯାଉଛି ନା ଉପର ଆଡ଼େ ଯାଉଛି, ଆଉ ଏଇ ଜାଗାଟା କେଉଁଠିକିନା ଅଛି, କେମିତି ଆସିପାରିବେ ସବୁକିଛି ଆପଣମାନେ ଫୁଲ୍ ଭିଡ଼ିଓରେ ଦେଖିବେ। ଚାଲନ୍ତୁ ଡଙ୍ଗା ଭସେଇବା ଫାଷ୍ଟ, ଦେଖ ଦେଖନ୍ତୁ ଡଙ୍ଗା ଭାସିଲା ପାହାଡ଼ ଉପରକୁ ଚାଲିଲା, ଦେଖନ୍ତୁ ପାହାଡ଼ ଉପର ଆଡ଼େ ଚାଲିଲା। ଇଏ ହେଉଛି ଆମ ଡଙ୍ଗା, ଯାଉଛି ପାହାଡ଼ ଉପରକୁ ଉପରକୁ, ପାହାଡ଼ ଉପରକୁ ଉପରକୁ ଡଙ୍ଗା ଯାଉଛି। ଏଇଟା ହେଉଛି ଡାଉନ, ଦେଖନ୍ତୁ ଏଇଟା ହେଉଛି ଡାଉନ ତଳକୁ, କିନ୍ତୁ ସେ ଓଲଟା ଯାଉଛି ଡଙ୍ଗା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରିଙ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କୁ ଲୋଡ଼ିଆ ବ୍ଲଗ୍ସକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ଆପଣମାନେ ଦେଖିପାରୁଥିବେ ଆମେ ଅଛୁ ଗୋଟେ ହୋଟେଲରେ, ଏଇ ହୋଟେଲର ନାଁ ହେଉଛି ଲକ୍ଷ୍ମୀ ଗେଷ୍ଟ ହାଉସ। ଆମେ ଅଛୁ ଏବେ ସୁରଗୁଜା ଜିଲ୍ଲାରେ ଆଉ ଛତିଶଗଡ଼ ରାଜ୍ୟରେ। ମୁଁ 4 ଦିନ ହେଲା ଓଡ଼ିଶାରୁ ବାହାରିକି ଆସିଛି ଛତିଶଗଡ଼, ଏବେ ଆମେ ଯାଉଛୁ ମେନ୍ ପାର୍ଟ ଗୋଟେ ଜାଗା, ସୁରଗୁଜା ଜିଲ୍ଲାରେ ଗୋଟେ ଜାଗା ଅଛି ମେନ୍ ପାର୍ଟ, ଯେଉଁମାନେ ଜାଣିଥିବେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଆଜି ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇଦେବି। ଆଉ ଯେମିତିକି କାଲି ଆମେମାନେ ଆସିକି ଏଠି ନା ରୁମ୍ ନେଇଯାଇଥିଲୁ, ଆମେ ଆସିଲେ ଯେମିତି ଜମାରୁ ରୁମ୍ ନେଇନଥିଲୁ, 4 ଦିନ ହେଇଗଲା ଜମାରୁ ରୁମ୍ ନେଇନଥିଲୁ, ଏଇଠି ନା ଏଥିପାଇଁ ରୁମ୍ ନେଲୁ, ମାନେ ଫୋନ୍ ଫାନ୍ ସବୁ ଚାର୍ଜ କମିଯାଇଥିଲା। ତାପରେ କାଲି ବର୍ଷାର ପୁରା ଓଦା ହେଇଥିଲୁ, ଯେଉଁମାନେ ବି କାଲିର ବ୍ଲଗ୍ ଦେଖିନାହାନ୍ତି ଏଇ ବ୍ଲଗ୍ ଦେଖିସାରିଲା ପରେ କାଲିର ବ୍ଲଗ୍ ଦେଖିଦେବେ। କାଲିର ବହୁତ ବଢ଼ିଆ ସୁନ୍ଦର ଗୋଟେ ଝରଣା ପାଖକୁ ଆମେ ଯାଇଥିଲୁ ଛତିଶଗଡ଼ର। ଆମେ ଏବେ ଦେଖୁଛୁ ଆପଣମାନଙ୍କୁ ରୁମ୍ ଫାଷ୍ଟ ଦେଖୁଛୁ, ଦେଖନ୍ତୁ ରୁମ୍ର ଅବସ୍ଥା ଆମେ ପୁରା ଢିଲା କରିକି ରଖିଛୁ। ଇଏ ମୋ ସାଙ୍ଗ ଏଠି ବସିଛି, ରୁମ୍ର ଦେଖନ୍ତୁ ଅବସ୍ଥା ପୁରା ଢିଲା କରିକି ଆମେ ପକାଇ ଦେଇଛୁ। ଆଉ କାଲି ରାତିରେ ଆମେମାନେ ବନେଇଥିଲୁ ଭାତ ସହିତ ସୋୟାବିନ ବଡ଼ି ତରକାରୀ, ଯେଉଁଟାକି ଆମେ ଅଧା କାଲି ରାତିରେ ଖାଇଦେଇଥିଲୁ ଆଉ ଅଧା ଖାଇପାରିନଥିଲୁ। ଆମେ ଜାଣିକି ଟିକେ ଅଧିକ ବନେଇଥିଲୁ ଯେ ସକାଳୁ ଖାଇଦେବା, ଏଇଠୁ ପେଟେ ଭାତ ତରକାରୀ ଖାଇଦେଇକି ଆମେ ଆମ ଡେଷ୍ଟିନେସନକୁ ଯିବା। ଆଉ ମାତ୍ର 65 କିଲୋମିଟର ହେଉଛି ମେନ୍ ପାର୍ଟ। ଚାଲନ୍ତୁ ଫାଷ୍ଟ ଖାଇବା। ଆଉ ମୁଁ ବହୁତ ଭଲ ପିଲା, ଇଏ ଗୋଟେ ପଚରା ପିଲା, ଇଏ ପଚରା ପିଲା ଗାଧେଇଛି, ମୁଁ ଭଲ ପିଲା ଗାଧେଇନି, ମାନେ ମୁଁ ଏଡିଟିଂ କରିଦେବି ଯେତେବେଳେ ମୁଁ ଗାଧେଇନି ସେ ଗାଧେଇ ପଡ଼ିଛି ତା ଭିତରେ। ମୁଁ ଖାଇଦେବା ଫାଷ୍ଟ, ଖାଇସାରିଲା ପରେ ମୁଁ ଗାଧେଇବି, ସବୁକିଛି ପ୍ୟାକିଂ କରିକି ଏଠି ନା ଆଗକୁ ବାହାରିବା। ଆମେ ଆସିଥିଲୁ କାଲି ଏଇପଟୁ, ଏପଟେ ହେଉଛି ମେନ୍ ପାର୍ଟ। କାଲି ଆମେମାନେ କିଛି ଏଇ ଜାଗାରେ ରହିଥିଲୁ ଲକ୍ଷ୍ମୀ ଗେଷ୍ଟ ହାଉସ୍ରେ। ଆଉ ଚାଲନ୍ତୁ ଏବେ ଆମେ ଯିବା ଆଗକୁ। ଆଉ ମୋ ଜୋତା କାଲି ପୁରା ବର୍ଷାରେ ଓଦା ହୋଇଯାଇଥିଲା, ସେଥିପାଇଁ ପଛପଟେ ଏମିତି ଓହଳେଇ ଦେଇଛି। ଚାଲ ରେ। ତାପରେ କାଲି କ'ଣ ହେଇଛି ନା, ବର୍ଷାରେ ଆମେମାନେ ଗାଡ଼ି ଥୋଇଥିଲୁ, ଗାଡ଼ି ମାନେ ଥୁଆ ହେଇଛି, ଗାଡ଼ି ଉଠି ପଡ଼ିଯାଇଥିଲା କାଲି ରାତିରେ, ଆମେ ଆଉ ଦେଖିନୁ। ଏବେ ଦେଖିଲା ବେଳକୁ ମୋର ଗୋଟେ ପଟ ଇଣ୍ଡିକେଟର ଭାଙ୍ଗି ଯାଇଛି। ହଉ ଚାଲ, ଆଉ ହେଲମେଟ ମଧ୍ୟ ଓଦା ହେଇଯାଇଛି ଯେ ସେଥିରୁ ବାସ୍ନା ଆସୁଛି ଆଉ। ଆଉ ଛତିଶଗଡ଼ ଆପଣମାନେ ଦେଖିବାର ଦେଖ କେତେ ସୁନ୍ଦର ପ୍ଲେସ୍, ମାନେ ଯୁଆଡ଼େ ବି ଯିବେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଗଛ ପତ୍ର ଡାଳରେ ସବୁଆଡ଼େ ପରିପୂର୍ଣ୍ଣ। ଦେଖୁଛି ସାମ୍ନାରେ ଗୋଟେ ଡ୍ୟାମ୍ ପରିକା ଅଛି, ଏମିତିଆ ଡ୍ୟାମ୍ ଝରଣା ତ ଛତିଶଗଡ଼ରେ ପୁରା ପରିପୂର୍ଣ୍ଣ, ମାନେ 10-15 କିଲୋମିଟର ଗୋଟେ ଗୋଟେ ଝରଣା ଗୋଟେ ଗୋଟେ ଡ୍ୟାମ୍ ଏମିତି ସବୁ ଦେଖି ଦେଖି ଆପଣମାନେ ଥିବେ ଗଲାବେଳେ। ମତେ ତ ବହୁତ ଭଲ ଲାଗିଲା, ଯୁଆଡ଼େ ମାନେ କିଣିକି। ଆଉ ଛତିଶଗଡ଼ ଭିତରେ ମୁଁ ଦେଖିଲି ପ୍ରାୟ ମାନେ ଘର ଗୁରା ସବୁ ଆମ ପଟେ ଟାଇଲ ପଡ଼େ, ଇଏ ବି ଗୋଟେ ଟାଇପ୍ର ଟାଇଲ ଦେଖ, ମାନେ ଅଧା ରାଉଣ୍ଡର ଟାଇଲ ଦେଖୁଛି ଆଗକୁ ଯାଇକି ଭଲସେ। ପ୍ରାୟ ସବୁ ଘର କିଛି ଏମିତିକା। ଆଉ ଆମେ ଏଇ ଯୋଉ ଟ୍ରାଭେଲଟା କରୁଛୁ ଆମକୁ ଗାଁ ଗଳି ଗନ୍ଧି ସବୁ ଦେଇକି ଯିବା ପାଇଁ ପଡୁଛି।
ବାହାଙ୍କୁ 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 ଥିଲା ଆଗରୁ, ସେ ଛପଡ଼ା ବୋଧେ ଆଗରେ ଅଛି। ଆମକୁ ବାହାଙ୍କୁ କଟିବାର ଅଛି ଯୋଉ ରାସ୍ତା କାହିଁକି ବାହାଙ୍କୁ ଏଇ ରାସ୍ତାରେ। ହଁ ଏଇଟା ବୋଧେ ଏଇଟା, ହଁ ଦେଖଉଛି ତମେ ଆପ, ହଁ ଅଛି ରାସ୍ତା ଅଛି। ଏଇଟା ଟିକେ ବାଟ ଏମିତି ଗାଁ ରୋଡ଼, ତାପରେ ଏଇ ମାଟି ରୋଡ଼, ତାପରେ ମିଶି ଯାଇଛି ଆଉଥରେ ମେନ୍ ରୋଡ଼ରେ। ଆଉ ଛତିଶଗଡ଼ରେ କିଛି ଏମିତିକା ଜାଗା ଯୋଉଟା କି ଆମ ଓଡ଼ିଶାରେ ବି ଅଛି, କିନ୍ତୁ ଏଇ ଜିନିଷ ଗୁଡାକ ଆପଣମାନେ କ୍ୟାମେରାରେ ମାନେ ଫିଲ୍ କରିପାରିବେନି। ଜାଗା ଉପରକୁ ଆସିବେ ତାପରେ ଜାଣିପାରିବେ, ଜାଗା ଉପରେ ରହିଲା ପରେ କେତେ ବଢିଆ ଲାଗୁଛି, ଅତି ସୁନ୍ଦର ଜାଗା। ଚାଲ ବାଟରେ, ଏବେ ଗଲାବେଳେ ବାଟରେ ଗୋଟେ ପଡ଼ିଗଲା ପୁରା ଜଙ୍ଗଲ ରାସ୍ତା, ଯୋଉଟା କି ଘାଟି ପାହାଡଟା, ପାହାଡଟା ଚଢିକି ଆମେ ଯାଉଛୁ। ଆଉ ମାତ୍ର ଆମ ଡେଷ୍ଟିନେସନ 10 କିଲୋମିଟର, 10 କିଲୋମିଟର ପୂର୍ବରୁ ଏମିତିଆ ଗୋଟେ ଜଙ୍ଗଲ ଘାଟି ରାସ୍ତା ଦେଖିବା ପାଇଁ ମିଳିଗଲା ଆମକୁ। ଆଉ ପଥର ଆଉ ଭାଇ ମାନେ ଆଜି ଆମେ ପୁରା ପୁରୀ ଫସିଗଲୁ, ଯାଉଥିଲୁ ମାନେ ଏତେ ଜୋରେ ବର୍ଷା ଆସିଲା, ଆମେ ଦେଖିଲୁ ଆଖି ସାମ୍ନାରେ ଏଡ଼େ ଏଡ଼େ ବୁନ୍ଦା ପଡୁଛି ସାମ୍ନାରେ, ଆମ ଉପରେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା ଗାଡି ରଖିକି। ଏଇଟା ଗୋଟେ ଗୁହାଳଟେ, ଗୁହାଳଟେ ନୁହଁ, ଗୁହାଳ ହେଇଥିବ କାରଣ ସବୁ ଗୋବର ଫୋବର ସବୁ ପଡ଼ିଛି, ଭାଙ୍ଗି ଯାଇଛି ଛାତ। ତାପରେ ମଧ୍ୟ ଆମେ ଏଠି ଆଶ୍ରୟ ନେଲୁ, ଆଉ କିଛି ଉପାୟ ନାହିଁ, ଏତିକି ମିଳିଲା ବହୁତ ଅଧିକ, ରହରେ କିଛି ଦେଖାଯାଉନି। ଆଉ ଇଏ ଯେଉଁ ଗାଡି ଚଲାଉଥିଲା ସେଠି ସାମ୍ନାରେ କଣ ହେଲା, ଘାସ ଥିଲା, ଗାଡି ଦବି ଯାଉଛି, ଇଏ ବର୍ଷାରେ ଅଧା ହେଇ ଛିଡ଼ା ହେଇଛି, ମାନେ ସଟର ଏତେ ଜୋରେ ବର୍ଷା ଆସିଲା ସବୁକିଛି ଅଧା, ମୁଁ ବି ଅଧା ସବୁକିଛି ଅଧା, ରେନିକୋଟ ରେନିକୋଟ ହେରିକା ସବୁକିଛି ଅଛି, ତାପରେ ମଧ୍ୟ ସବୁକିଛି ଅଧା। ଏବେ ବି ସେଫ୍ ନୁହଁ କାରଣ ଆଗ ଆଡୁ ପବନଟା ଆସୁଛି, ଏଇ ଗାଡି ମଧ୍ୟ ପାଣି ଆସୁଛି, ଛାତରେ ପାଣି ଗଳୁଛି। ଆଲୋକ ବର୍ଷା ଛାଡ଼ିଗଲା କିନ୍ତୁ ଚାରିଆଡ଼େ ପୁରା ବାଦଲ ବାଦଲ, ମାନେ ଆଉ କିଛି ଦେଖାଯାଉନି, ଚାରିଆଡ଼େ ପୁରା ଧୂଆଁ ଧୂଆଁ ହେଇଗଲା। ଆମେ ବି ପାହାଡ଼ ଉପରେ ଅଛୁ ନା, ଟୋଟାଲ ଏରିଆ ପୁରା ଧୂଆଁ ଧୂଆଁ, କିଛି ଦେଖାଯାଉନି, କିଛି ବି ଦେଖାଯାଉନି। ଦେଖନ୍ତୁ ମଜା ଆସିଗଲା ବେ। ଆପଣମାନେ ତ ନିହାତି ଭାବରେ ଗୋଟେ ଡାଇଲଗ୍ ଶୁଣିଥିବେ, ମଞ୍ଜିଲର ମଜା ନୁହଁ ସଫରର ମଜା, ଆଜି ଆମେମାନେ ସେଇଟାକୁ ଏକ୍ସପିରିଏନ୍ସ କରୁଛୁ। ଭାଇ କି କୁହୁଡ଼ିରେ ଗାଡି ଚଲାଉଛି, କୁହୁଡ଼ି ନୁହଁ ତ ବାଦଲ, ବାଦଲ ଭିତରେ ଗାଡି ଚଲାଉଛି, ଚାରିପଟ ଯୁଆଡ଼ି ବି ଦେଖିବ ବାଦଲ, ବର୍ଷା ଛାଡ଼ିଗଲା, ଆବେ ଆଗକୁ ଦେଖାଯାଉନି, ଆଗକୁ ଦେଖାଯାଉନି। ଏ ଧୀରେ ଚାଲ ଭାଇ, ସିଏ ଆସିକି ପିଟିଦେବ, ଠୋ ହେଇଯିବା, କିଛି ଦେଖାଯାଉନି, କିଛି ଦେଖାଯାଉନି। ଆଗରୁ ଗୋଟେ ଗାଡି ଆସୁଛି ଦେଖ, ଏବେ ଆସିଲା ସିଏ, କିଛି ଦେଖାଯାଉନି। ହଁ ତୁ ପୁରା ଲାଇଟ୍ ଦବଦବ କରିଚାଲେ, ଏଇଟା ହଉଛି ଫଗ୍ ଲାଇଟ୍ଟା, ଆମର ଯୋଉଟା ୟେଲୋ କଲର୍ଟା ହେଲା ଫଗ୍ ଲାଇଟ୍ଟା, ସେ ଦବଦବ କରିଗଲେ ଆଗକୁ ଟିକେ ତ ଭିଜିବୁଲ ଲୋକ ଯିଏ ଆଗ ଆଡ଼େ ସେ ଜାଣିପାରିବ ତ। ଓ ଆଉ ବର୍ଷା ଦିନେ ଶୀତ ଦିନେ ଫଗ୍ ଲାଇଟ୍ ଗାଡ଼ିରେ ନିହାତି କମ୍ପଲସରି ଦରକାର, ଆଗରେ କ'ଣ ଆସୁଛି କିଛି ଜଣାପଡ଼ୁନି। ଆଉ ଏବେ ଗୋଟେ ପାହାଡ଼ ଭିତରେ ଏପଟେ ଯେହେତୁ ବଡ଼ ପାହାଡ଼ଟା, ଉପରେ ଉପରେ ବାଦଲ ପଳାଉଛି, ଦେଖାଯାଉନଥିଲା କିଛି ହେଲେ ନଥିଲା ବାଦଲ, ଦେଖ ପଛପଟେ ଦେଖ ସବୁ କ୍ଲିଅର ଦେଖାଯାଉଛି, ଆଗପଟେ ଦେଖ ଆଉ କିଛି ଦେଖାଯାଉନି ଆଗକୁ। ଆମେ ଏବେ କିଛି ଏଇ ରାସ୍ତା ଦେଇକି ଆସିଲୁ, ଏଇ ରାସ୍ତାରେ ଆସିଲା ବେଳେ ଆମ ଆପଣମାନଙ୍କୁ ଗୋଟେ ବୋର୍ଡ ଦେଖିବା ପାଇଁ ମିଳିବ, ଯେଉଁ ବୋର୍ଡରେ ଲେଖା ଅଛି ଉଲ୍ଟା ପାଣି 4 କିଲୋମିଟର ରାଇଟ୍ ସାଇଡ଼କୁ ଯିବା ପାଇଁ ପଡ଼ିବ। ତ ଆମେ ଏଠି ନା ରାଇଟ୍ ସାଇଡ଼କୁ ଯିବା, ସିଧା ଗଲେ ମେନ୍ ପାର୍ଟ ଯିବା ପାଇଁ ପଡ଼ିବ, ଆମେ ଏଠି ଯିବା ଉଲ୍ଟା ପାଣି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଉଲ୍ଟା ପାଣି। ତ ଚାଲନ୍ତୁ 4 କିଲୋମିଟର ଯିବା ଗୋଟେ ଉଲ୍ଟା ପାଣି। କ'ଣ ହେଇଛି କିରା ଲୋକ, ଗଛ ଭାଙ୍ଗି ଯାଇଛି, ଗଛ ଭାଙ୍ଗିକି ପୁରା ଉଲ୍ଟି ପଡ଼ିଛି, ଭାଙ୍ଗିଲା କେମିତି କିରେ, କ'ଣ କିରେ ଏମିତି ଏମିତି ହେଇଛି ଗୋଟେ, ରହିଲୁ ରହିଲୁ ଗଛ, ଆରେ ଓ ଡାଲଟା ଭାଙ୍ଗି ଯାଇଛି, ଡାଲଟା ଭାଙ୍ଗି ଯାଇଛି, ହଉ ଚାଲ ଚାଲ ଚାଲ।
आठ लोक मैंने ध्यान रोच बर्षार छता मुंडे बढ़िया लगे जगह देखिए ये खाली गोटे ड्रोन सट दर कि बर्षा तो ड्रोन उड़ाटा रिक्स आउ मुझे आसिक पहुँची गली उल्टा पाने से उल्टा पाने से तो भाई बाट सारा बर्षा बड़े खाई आसलु जगह पर बर्षा हो अलग प्रकार तो से देखे मानते उल्टा पा जगह कौन कौन सब अच्छी फास्ट देखा देखते तो उल्टा पाने ये सब गोटे दुकान मुझे देखे ये सब दुकान आज दुकान में आपने बाहर जिनस किसी मिले सब अर्गानिक मानने पहाड़ उपर जहाँ भी सब मिलूँ जहाँ भी सब शाग मका ये सब जिनस मिलूँ मानने कुरकुरी फुरकुरी ये सब जिन कौट देखा मिलोनी यहाँ कौन गोटे फास्ट फास्ट मुझे जगह देखे जिनस देखे फास्ट जगह देखते कि आपट आसवे आसला कि सब झुपड़ी टाइप रही आगे जीवन ये रही जी ये जगह हूँ उल्टा पा टूरिस्ट आज कार अच्छी आहरी के कार थी सब पलैला कारण बर्षा टाइमटा ना अधिक टूरिस्ट ना मुझे देखो फास्ट से कौन कौन बिक्री करवा शाग बिक्री कर सहित जामुकोली जामुकोली जार प्लेट हूँ कोड़े ये शाग यहीटा मुझे बुझ हाँ ये छतु ये से पहाड़ छतु आईटा कि कौन कि मटी तो ये क्या है ये ये नहीं नहीं वो ये मिट्टी है क्या है मिट्टी मिट्टी है क्या है बाल मिट्टी बाल धोने वाला बाल धोने वाला इसका नाम क्या है धेना मुधेना मुड मिंजिनी तो यहाँ पहाड़ माटी जो मटी मुंड धुआ जाए ये मटी कितने का 20 रुपया ये भी कोड़े सी मटी भी कोड़े मटी मुझे देख ली मटी बिक्री हो जोटा कि मुंड धुआ जाए ये मटी रे ये मटीर कलर भी अलग ये थंडा टाइम रे मका पड़ा हूँ निहारे चलते जी आम मका भी आम अर्डर करा मका भी आम खाइबा ये मका पड़ा हूँ आम मका ना आलो खाऊ फास्ट भल लगे आटा मो मका या लंका पको ना आउ देखे तो आम मैंने मका खाइल मका खाई रेस्ट नुँ बर्षा कत कमे टे बर्षा कमी एवं मुझे आप देखे पारि उल्टा पा कौन कह जाए ये जगह को आई जगह कौन एमती अच्छी जोटा कि लोक आश्चर्य कर रखी आपण मैंने देखे आश्चर्य होगी आज जमीक जगह को उल्टा पा आ गए जिनस मैग्नेटिक हिल कहुए आ जगटा बहुत छोटिया गाँटे 4-5 घर अच्छी से 4-5 घर लोक मैंने जहाँ भी ये फसल कहते हैं फसल को आठिकिना बिक्री करती जोटा कि आम मैंने खाई पे मका आमती किसी बाहर जिनस मिले आमको भोक प्रबल कि खायापी कि ना गपिया पर फास्ट जो तौक देखा उल्टा पा कौन आस आउ पहाड़ उपर अच्छू आम जेहेतु बहुत सुंदर जगटा मुझे देखुचे सामना पट व्यू देखे आपने भावे मानते मुझे उत्तराखंड में जो व्यू देखुली एटीना सेमती व्यू पहाड़ टॉप उपर पहाड़ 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 बादल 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 एमती किसी जिनस देखा मिले ये जगह देखते सामनाटा के सुंदर लगुच सामनाटा मत बहुत जोर शीत लगुच मैं पार्टी भिड़ी कथा आप शीत करते जोर कारण बर्षा मटा आम खाई जाइनाटा देख के सुंदर लोक ये पिलाटा पड़गला ऑन कैमेरा पिलाटा पड़गला ना ए भाई सामना के सुंदर लगुच हाउ चल उल्टा पा देखु कौन डाउन कौटा से तल कि ना आलोक से तल कि ना यहाँ हूँ ऊपर मान यूर को जाटा जा तल को देखु पूरा भल से मैंने देखा से डाउन यहाँ हूँ ऊपर जदि आम पाटे ढाड़ा पाटा कटिज से तौक तौक जावा कथा कि पाटा आश्चर्य कथा पाटा तल आड़े ऊपर को आस तो यहाँ प्रूफ करा के पानी पाखे जा देखुच देखते पाटा पानी स्रोतटा कौपट को गड़ूँ आ जेहेतु बर्षा टाइम सब जगह आपने जानते हैं बर्षा टाइम जेहेतु स्टार्टिंग है बर्षा तो पहाड़ जहाँ भी सब मईला अच्छे सबकि धोई हो आगे कि पानी क्लीअर होती धोई हो तो सब जगह पानी किसी एमती गोलिया पा देखा मिले देखते पानी स्रोतटा मुझे देखा देख ये कंकड़ाटी आलो कंकड़ाटी ये गोटे कंकड़ाटी गाँ छुआ ककड़ा धरिक छाड़ दे ककड़ा बाटर छाड़ दे देखु पानी पानीटा ये आड़े आसी देखते ककड़ा ये आड़े आसी पानीटा सियाड़े सियाड़े आगे जाऊँगी
आउ बड पिल्लाडा कथा किसी मन न कथा माने कोन कागज डंगा बनेला हां डंगाटा बनेले जाना पडियो रियल पानटा कोडी आछि सेटा अप एंड डाउन एपटा देखंतु एपटा एपटा ऊपर ऊपर जाउछि एपटा ऊपर जाउछि ना नै पानी देखंतु एयाडे एयाडे जाउछि आश्चर्य कथा कि नै एई बडे बडे पानी जाउछि एयाडे एयाडे आउ देखंतु देखंतु सेटा उठा ना नै देखंतु सेटा ऊपर एटा तळे किंतु पानी एई पड जाउछि से एयाडे बोली तो हां भाई इ देखंतु पानी जाउछि देखो कुआर जाउछि पानी देखो कुआर जाउछि एई पड जाउछि से आड़े बोली से ऊपर आड़े बोली से आड़े बोली पानी जाउछि आउ व्यू तो पूरा खतरनाक आउ जमती की जगह तो बहुत सुंदर जगह सुंदर ता सतो आश्चर्य जिनस पानीटा तलू ऊपर को जाउछि आउ गोटे जिनस छोट बेला बेला कथा जमती मो सांग कहला मन पकई देवा डंगा बनवा पेपर दरकार दोकानी वाला पचारे तो पेपर ही मिलूनी मत मुझ भाज पे पाठ पढ़ुं कि नहीं मुझे भावुँ पेपर तो मिलूनी तो से गोटे कथा पैसा एमती जिनस कथ नुह कि जानी आपण मान रेस्पन्स कौन आसो कि भाविल पैसा डंगा बनई छाड़ा आधे आनी हारी आनवाई चाहिए यहाँ नेपाल पैसा मुझे नेपाल पैसा पड़ा गोटे कोड़े टाटे नेपाल पैसा कोड़े टाइम बनवा मो डा करा कमी मुझे भूली गली अरे डा करा गोटे चारिकणिया पेपर दरकार तो आयत कर ट्राए कर फास्टे एमती भंगा जीव देखु फास्ट देखी दिखुद नेपाल पैसाटा एटा फास्ट एम भंगा गलापर एमती बोधे रोटे जिनस भांगीदे कारण अधिक लम बड़ हो आयतकार हो जा वर्ग क्षेत्र करने पड़ो वर्ग क्षेत्र ना कहते वर्गचित्र वर्गचित्र ओके देन एमती देन एमती देन एमती देन एमती तापर एरा टिके भीतर भर्ती करा है ना कोनो एपटा एपटा मन नहीं पड़नी मोर मोरी मन पड़नी किंतु मन अच्छे तीन थर भंगा हाँ ताको ना दि थर भंगा हाँ तो साइज अनुसार भंगा हाँ ओ साइज अनुसार जित थर भांगी पाइल ओके तापर कौन करिया एमती एमती तापर एमती तापर ताको खोला है जी ओके चिपी चिपी भीतर उड़ी ओके हाँ रे हाँ यहाँ टे खोल देला तल पट देखिए खोल देवा से हो गला परफेक्ट ओके तो देखिपारे बहुत सुंदर डंगा गोटे बना है गला बहुत जल्दी रे गोटे सुंदर डंगा बना है जा आ चलतु ए डंगा को बस देखा आगे पहाड़ ऊपर को जाऊँ ना तल को जाऊँ चल आए हूँ डंगा कैमेरा मैन टे पाखक आस डा छाड़े पा के गला जा रे डंगा भासी जा ऊपर आड़े भासी जा ऊपर आड़े लाखना लाखना चल ता पछरे पछरे जा देखे से केत बाड़ जाऊँ छाड़ दि चलत देखिए से केत बाड़ जाऊँ कौटी लगुनि पानीटा के स्पीड रे आ देखु सी ऊपर को ही जा पहाड़ ऊपर को ही जा देखु देखु डा ऊपर को ही जा हाँ बाड़े पलाऊ चलती चलती ऊपर को देखा कौन से ही ऊपर जाए बोली डा जापर ये तो ये ये पाई ये पटे पूरी को पूरी जीव देखिए से कत बाट जाऊँ चल आखिर आम टा चली भाई आज मुझे पूरा पूरी आश्चर्य होगली एमती किसी गोटे नुआ जिनस देखिकी से आड़ बोली से तल आड़ बोली डा भासी भाजी ऊपर आड़े ये बाट पलि आस देखो देखु आहरी आगे जीव आहरी आगे जीव सी डा आलोक के भाभी जिनस जीवन में देखी बोली मुझे भावि नी मो जीवन में मुझे मानते पहाड़ ऊपर को पा जा देखिकी पूरा आश्चर्य आपण मैंने मुझे आपण मैंने प्रथम थरपाई किसी गोटे नुआ जिन देखी थी सन्या टाइम पड़ी आसल उल्टा पानी आम खोजुच रही कैंपिंग लगे
ଭାବିନଥିଲୁ ଏତେ ପାହାଡ଼ରୁ ଗୋଟେ ପେଟ୍ରୋଲ ପମ୍ପ ମିଳିବ, ଏଚପି ର ଗୋଟେ ପେଟ୍ରୋଲ ପମ୍ପ ମିଳିଲା, ଚାଲନ୍ତୁ କଥାବାର୍ତ୍ତା ହବା, ଦେଖିବା କଣ କହୁଛନ୍ତି, ମତେ କାଇଁ ଲାଗୁନି ରଖିବେ ବୋଲି, ଦେଖିବ ଚାଲ କଣ ହଉଛି। हम दिल्ली पेट्रोल पंप पर रुक जा रहे हैं। नहीं हाँ तो नहीं रुक सकते थे, बटन हो गया है इसलिए नहीं रुक सकते। मालिक क्या है? मालिक निश्चय इस मालिक से दूर पड़ा रहा। मालिक के ऊपर हाँ ଦେଖିଲେ ତ ମୁଁ ଜାଣିଥିଲି ପାହାଡ଼ ଉପରେ ପେଟ୍ରୋଲ ପମ୍ପ ଅଛି ଯେହେତୁ ସେ ମନା କରିବ, କାରଣ ଏରିଆରେ ପେଟ୍ରୋଲ ପମ୍ପ ଗୋଟେ ହିଁ ପେଟ୍ରୋଲ ପମ୍ପ, ଆମେ ଜମାରୁ ପେଟ୍ରୋଲ ପମ୍ପ ଦେଖିନୁ, ଗୋଟିକ ପେଟ୍ରୋଲ ପମ୍ପ। ଏଇଟା ହେଉଛି ମେନ୍ ପାର୍ଟ ମାର୍କେଟ, ଯେତେବେଳେ ଆମେ ସେଇଆଡ଼େ ଆସୁଥିଲୁ ମୋତେ ଲାଗୁଥିଲା ପାହାଡ଼ ଉପରେ କିଛି ମିଳିବନି, କିନ୍ତୁ ପାହାଡ଼ ଉପରେ ସବୁକିଛି ସୁବିଧା, ଖାଇବା ପିଇବା ରହିବା ଶୋଇବା ଲକ୍ଜରିୟର ସବୁକିଛି ଅଛି, ସବୁ ଜିନିଷ ଏଟିଏମ୍ ଫେଟିଏମ୍ ସବୁକିଛି ଅଛି ପାହାଡ଼ ଉପରେ, ଲାଗୁଛି ଯେମିତି ଆମେ ଗୋଟେ ଟାଉନ୍ ଉପରେ ଅଛି ବୋଲି। ଆଉ ଏଇ ଜାଗାଟା ଦେଖିପାରୁଥିବେ, ଏଇଟା ଗୋଟେ ଖାଲି ଜାଗାଟେ, ସେ ଦୋକାନୀ ଭାଇଙ୍କି ଯାଇକି ମୁଁ ପଚାରିଲି, ଭାଇ ଆମେ ଟିକେ ଏଠି ରାତିରେ ରହିବା ପାଇଁ ଚାହୁଁଛୁ, କିଛି ପ୍ରୋବ୍ଲେମ୍ ନାହିଁ ତ? ସେ କହିଲେ ତମେ ଏଠି ଆରାମସେ ରହିପାରିବ, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଫାଷ୍ଟ ଖାଇଦେଇକି ପଳେଇ ଆସିବା, କାରଣ କ୍ୟାମ୍ପିଂ ଟେଣ୍ଟ ଲଗେଇଦେଇକି ତ ଆମେ କ୍ୟାମ୍ପିଂ ଟେଣ୍ଟ ଛାଡ଼ିକି ଦିଅନ୍ତୁ ଖାଇବା ପାଇଁ ଯାଇପାରିବୁନୁ, ଫାଷ୍ଟ ଚାଲନ୍ତୁ ଖାଇଦେବା, ଖାଇବା ପିଇବା କରିକି ଆସିକି ଏଇଠି ଶାନ୍ତିରେ ଶୋଇବା। ଦେଖିଲେ ତ ରହିବା ପାଇଁ ଆଜି ସୁବିଧା ହେଇଗଲା, ଏବେ ଖାଇବା ପାଇଁ ଆସିଛୁ, ଖାଇବାରେ ଆମେ ନେଇଛୁ ଭାତ ଥାଳି ପ୍ଲେଟ୍ଟା, ଭାତ ପ୍ଲେଟ୍ଟା 50 ଟଙ୍କା, ଆଉ ଯେତିକି ଭାତ ଦେଇଛନ୍ତି ମୁଁ ଦୁଇ ମୁଠାରେ ଖାଇଦେବି ସବୁ ଯାକ ଭାତ, ଦୁଇ ଭାତ ଦେଇଛନ୍ତି ଭାତ ଡାଲି ତରକାରୀ ହେରିକା ମିଳିଲା। କେଦାରନାଥ ତ 100 ଟଙ୍କାରେ ଭାତ କୁ ଡାଲି ଖାଇଲେ ଖା ନହେଲେ ପଳା, ଏତିକି ଭାତକୁ 100 ଟଙ୍କା, ସେଥିପାଇଁ ଭାତ ଆଣିଛୁ, ତା ସହିତ ସିଙ୍ଗଡ଼ା ଦିଟା ଆଣିଛୁ, ସିଙ୍ଗଡ଼ା ଗୋଟାକ ଏଠି 10 ଟଙ୍କା ଲାଗେ, ଆମପଟେ 5 ଟଙ୍କା ଲାଗେ, ଏଠି 10 ଟଙ୍କା ଲାଗେ ଗୋଟାକ। ମତେ ଉତ୍ତରାଖଣ୍ଡ କେଦାରନାଥ ଧାମ କଥା ମନେ ପଡ଼ିଗଲା ଏଠି ଦେଖିକି, ତାପରେ କେଦାରନାଥର 30 ଟଙ୍କା ଗୋଟେ ସିଙ୍ଗଡ଼ା, 30 ଟଙ୍କା ଏଠି ତ 10 ଟଙ୍କା ଚଳିବ। ହଉ ଚାଲନ୍ତୁ ଖାଇଦେଇକି ଯାଇକି ଶୋଇବୁ ଆମେ, ଆଉ କ'ଣ କରିବୁ, ଆଉ କିଛି ନାହିଁ, ଆଜି କାଲି ଯାହା ଦେଖା ହବା। ଆଉ ରାତିରେ କୋଉଠିକି ନା ହେଲେ ଗୋଡ଼ ହାତ ଧୋଇବା ପାଇଁ ଗୋଟେ ବି ନଳକୂପ ବି ଠିକ ବି ନାହିଁ, ଯୋଉ ଦୋକାନକୁ ପଚାରିଲେ ସେ କହିଲେ ଏଠି କିଛି ବି ନାହିଁ, କିନ୍ତୁ ଗୋଟେ ହୋଟେଲ ଥିଲା, ଯୋଉ ହୋଟେଲରେ କି ଭାଇମାନେ ବହୁତ ଗୁଡ଼ା ତାଙ୍କୁ କହିଲାଗୁଣୁ, ସେ ତାଙ୍କ ଘର ଧୋଉଥିଲେ, ଆମ ପାଇଁ ମଧ୍ୟ ପାଣି ଖୋଲିଦେଲେ, ତାଙ୍କର ବୋରିଂ ଲାଗିଛି ତ ସେ କହିଲେ ଆରାମସେ ଧୋଇପାରିବ, ଆମ ଗୋଡ଼ ଦେଖନ୍ତୁ କେତେ କାଦୁଅ ହେଇକି ଥିଲା। ଆଉ ଦେଖିଲେ ତ ଆଜି କି ବର୍ଷା, ବର୍ଷା ଟାଇମ୍ରେ ନା ଟ୍ରାଭେଲ କରିବା ବହୁତ କଷ୍ଟ, ଯେଉଁଟାକି ଆପଣମାନେ ଦେଖି ଜାଣିବେ, ବର୍ଷା ପାଗରେ ଆପଣମାନେ ଘରୁ ବାହାରିବା ପାଇଁ ଇଚ୍ଛା ହେଉନଥିବ, ଆମେ ବର୍ଷାରେ ଏଇ ଜାଗାରୁ ସେଇ ଜାଗା, ସେଇ ଜାଗାରୁ ସେଇ ଜାଗା ଟ୍ରାଭେଲ କରୁଛୁ, ତ ବହୁତ କଷ୍ଟ ବର୍ଷା ଦିନେ ଟ୍ରାଭେଲ କରିବା। ଆଉ ତା ପାଇଁ ଆପଣମାନଙ୍କୁ ପୁରା ପ୍ରିପାରେସନ ସହିତ ଜରି ରେନିକୋଟ ପାଲ ବହୁତ ସାରା ଜିନିଷ କ୍ୟାରି କରିବା ପାଇଁ ପଡ଼ିବ, ନହେଲେ ବହୁତ ହଇରାଣ ହେବ। ଦେଖନ୍ତୁ ଆମେ 3-3 ବ୍ୟାଗ ସମ୍ଭାଳୁଛୁ, ସେଥିପାଇଁ ଆମେ 2 ପାଲ ନେଇଛୁ ଏକ୍ସଟ୍ରା, ରେନ୍ କଭର ସବୁ ଜାଗାର ନେଇଛୁ, ତାପରେ ମଧ୍ୟ ଡ୍ରେସ୍ ପ୍ୟାଣ୍ଟ ଦେଖ ଏଇଠୁ ନା ତଳକୁ ଓଦା ଟୋଟାଲ ସବୁ ଯାକ, ତା ସହିତ ଚପଲ, ଆପଣ ଯଦି ବାଇକ୍ରେ ବାଇକ୍ ଚଲେଇଲା ବେଳେ ଜୋତା, ସେ କହୁଛି ମୋ ପଛ ଦେଖୁନୁ, ତା ପଛ ପଟ ମଧ୍ୟ ଓଦା, ତ ବାଇକ୍ରେ ଗଲା ଟାଇମ୍ରେ କିଛି ଲୋକ ଥିବେ ଜୋତା ପିନ୍ଧିବା ପାଇଁ ଇଣ୍ଟରେଷ୍ଟ, ଜୋତା ବି ଓଦା ହେବ, ଯେଉଁଟାକି ଜୋତା ଆଡ଼େ ହେଇଡ଼ି ମୋର ଓଦା ହେଇଛି, କାଲି ଓଦା ହେଲା ଯେ ଆଜି ପର୍ଯ୍ୟନ୍ତ ଶୁଖିନି ଜୋତା, ତ ବହୁତ ସାରା ପ୍ରୋବ୍ଲେମ୍କୁ ଫେସ୍ କରିବା ପାଇଁ ପଡ଼ୁଛି, ତାକୁ ଫେସ୍ କରିକି ଆମକୁ ଟ୍ରାଭେଲ କରିବା ପାଇଁ ପଡ଼ୁଛି। ଆଉ ଚାଲନ୍ତୁ ଏବେ କ୍ୟାମ୍ପିଂ ଟେଣ୍ଟ ପକେଇ ଦେଇକି ଡ୍ରେସ୍ ଚେଞ୍ଜ କରିକି ଯାଇକି ମୁଁ ଶୋଇବି, ତାପରେ ଯାଇ କାଲି ସକାଳ ପାଇଁ ମାନେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଛି ଭିଡ଼ିଓ ଲାଇକ୍ ଟିକେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଚାଲ ଦେଖା କାଲି ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।